ଆପଣମାନଙ୍କୁ ଭଲସେ ଶିଖଉଛି, ଆପଣମାନେ ଭଲସେ ଦେଖିକି ଶିଖନ୍ତୁ। ଯଦି ଆପଣଙ୍କର କିଛି ଗଡ଼ବଡ଼ ହେଇଯାଏ ମୋତେ ଦେଖିକି କରିକି, ଦେଖନ୍ତୁ ମୋତେ କିଛି ଦୋଷ ଦେବେନି, ବୁଝିଲେ। ତ ଏବେ ଯେଉଁ ରିସେଣ୍ଟଲି ମୁଁ ତ ଏବେ ଯେଉଁ ରିସେଣ୍ଟଲି ମୁଁ हेलो माय रोज फैमिली, वेलकम बैक टू माय चैनल। तो कमी समस्ते भलि अच्छा, खुशी अच्छा, भलि था खुशी था। आज मुझ सकाल आपण मैं ये मानने कौन कह पूरा खुशी की ब्लॉग बन के स्टार्ट कर सत, कि या आगुरी ना के झमेला होते मानने झमेला है जेटा कि मुझे कहले आपण मैंने मन दुख भी करेंगे आसबे। तो सकाल सकाल जब उठु उठू आप घर लोकों सहित झगड़ा झाटी हो जाए, जो घर लोकों छाड़ स्वामी सहित जब झगड़ा झाटी हो जाए आदि घंटाटे बस कादी थे आपंकर दिन केमी जी फालतूर जीवना मन दुखर जीवना खावाक इच्छा हेनी ना से भाया कि मोर किसी ना मुझ बिंदास भाई आपने देख पारे मुझे पूरा फुल बिंदास भिड बनाऊँ आपत दीदी जो कौन खुशी गोटे किसी खुशी खुशी ना सकाल सकाल उठिके मुड खराब हो जाए आ मूड खराब सहित सहित विरक्ति हो गलि आ रागिक मुझे दीटा चाह पीदेवि घर लोक रागिक खास कर स्वामी सब बेले मत झगड़ा नक भात हजम हो ओके भात हजम हो न हो मत कि मो घर कम मत करने पड़ आते खाई पी पी हजम करी पुणी सेकेंड टाइम खाया व्यवस्था कराया पड़ो जो एवं मुझे सेकेंड टाइम खाऊँ आगे रोसे चली मोर अलरेडी किसी सरगला आगे मैंने ब्रेकफास्ट मुझे करते कहल एगारटा अलरेडी सकाल मुझे चाह बिस्कुट खाई सारी फिर भी मुझे कही ना कि मुझे खिया पिहार टे पीला मुझे दु तीन थर न खाइले मत भल लगे मुझे आपने कही थी तो यहाँ हूँ से ही कारण मुझे खाऊँ आईते खाई रोसे भी करी आज ना मुझे आपको गोटे मस्त आइटम टे देखी जोटा कि मुझे अलरेडी आपके सेयार कर फिर भी आज मुझे आपको सेयार करें सायद आपको फुल भिड के तो भाविली कि आज मुझे फुल भिड ही देदेवी आपको देखेदेवि कि मुझे केमी बनाए आहेतु मुझे भेज कै तेणु आपटा निहाती देखिक रखु ताकि आपको जो जो बारर बिना प्याज रसुण खावाक पड़ो तेना इजिली बन पारे आम घर तो सब दिन बिना प्याज रसुण रोच तेणु मे भी आपको भल लगे न लगे पारे मैंने ना भेज को एत पसंद करती ननभेज उपर बहुत सारा आइटम भी हो पाए आेज्रे हूँ बट लोकों मैंने मनटा हूँ ननभेज उपर थाए ननभेज्रे बहुत सारा आइटम भी होती चिकेन आंडा सब बहुत सारा रेसीपी हो पारे आजिटेबल उपने भी आइटम बन पारे फिर भी किसी लोक पसंद करते किसी लोक पसंद करें तो जहाँ भी हो मुझे सेयार करी आज मस्त गोटे रोसे जोटा कि आपने भात में खाई रुटी खाई पखाड़े भी खाई एट गोटे भजा आइटम टे बुझे आगे तो टाइम हो कोबी टाइम आ बंधाकोबी को पूरा चुनचुन कर आल भी मिक्स कर बुझीपे तो ये हूँ देखी पार्थे कोबी आल को भाजी आनी सरी काटी आनी जब आम फ्राए करा कि मसला एड करके मसलार भी पिज पड़े तेणु से पूरा भेज से कहीं भी सैड पसंद करेंगे कि नक जानी आदि आपने भजा खाइबे ना तो पिज भी बाटीदे मसला सहित बुझे कि पिज बाटीद कौन कहे गोटे बास्ना भी भल आस आपको खाया भल लगे कहीं आम तो एमती ही खाऊ आपको मुझे जस्ट देखे दूसरे आपने से एड करदे चलो तो ना मुझे तेल पकईदेवी फर्स्ट फास्ट ना बहुत अल्प तेल पकईदेवी और तेल मत आने को पड़ो सरी ओके तो हाँ मुझे बहुत थोड़ा ट्राए करी गैस अपेक्षा ना चुले भजाटा ना कि कहे झुरझुरी हो रुए मतलब ना चुली भजा बहुत भल लगे भजा चड़चड़े सब भल लगे ओब्वियसली चुली ही रोसेटा सब किसी सब टेस्ट लगे तेणु मुझे खाली भजाटा भाजपे कहीं फ्राए करी टी हाल्का आए मैंने कौन कहे झुरझुरी रुए आबी अंश पा अंश बाहर तो गैस रोए ना बेस टे कहे गोटे मैंने काद कादुआ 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 लगे मैंने हाथ खाली पा न लगे कि चुली कहें झुरझुरी हो रुए तो आपको लुकटा देखिए आप बुझीपारे आज जो मुझे गैस करेंगे सैटा भी कैसे देखिए आप तार फरकटा जानपरेंगे तो ये फिलहाल तो मोर हो गला मसला भी मुझे बाटी आनी शील बुझीपाले तो ये मसला ये पड़ी जीरा आ मैंने सुखिया लंका जस्ट मैंने अल्प धनिया टे पकईदे बेस पकईबे धनिया अल्प पकेबे धनिया भी बास्ना बहुत भल लगे तार तरकार भी टेस्ट भल लगे कि ना ओके तो ये तेल तो मोर फुटिगला सरी हो गला चल देखा टी फुटण पकईदे आगे बोलते तेल पकान एबे मुझे ये काटी बंधाकोबी आलू को काटी पकईदेवि मसला कौन से देदेब हलदी लुण और हालका टी पानी देवे कहीं कहले मैंने जो मसला अच्छे ना से सुखा सुखा अच्छे तो पानी देले
ପୁରା ଇଏ ହେଇଯିବ ନହେଲେ ବେଶୀ ପାଣି ଦରକାର ନାହିଁ କାହିଁକିନା କୋବିରେ ଅଲରେଡ଼ି ପାଣି ବାହାରିବ ଏବେ ଆମେ ତାକୁ ଢାଙ୍କିବା ନା କିନ୍ତୁ ବହୁତ ଅଳ୍ପ ସମୟ ପାଇଁ ମାନେ ଥରେ ଢାଙ୍କିବେ ଆଉ ତାପରେ ଜମାରୁ ଢାଙ୍କିବେନି ସେ ବି ବହୁତ କମ୍ ସମୟ ପାଇଁ ଢାଙ୍କିବେ ତାକି ବେଶୀ ଢାଙ୍କିଲେ ନା ସେଇଟା ବେଶୀ ସିଝିଯିବ ଆଉ ଭଲ ଲାଗିବନି କୋବିଟା ବହୁତ ଜଲ୍ଦି ଶୁଖିଯାଏ ମାନେ ସିଝିଯାଏ ଆଉ ସେଥିପାଇଁ ବହୁତ ଅଳ୍ପ ସମୟ ପାଇଁ ଏହାକୁ ମାନେ ଢାଙ୍କିକି ରଖିବେ ତାପରେ କାଢ଼ିବେ ତ ତା ଭିତରେ ଚାଲନ୍ତୁ ମାନେ ଆମର ଟିକେ ପେଟ ପୂଜନ କରିଦେବା ତୁମେ ଟିକେ ସିମ୍ କରିଦେବି ଏମିତି ହିଁ ଫ୍ରାଏ କରିବ ନହେଲେ ଏଇଟା ଯଦି ଜୁସ୍ରେ ଦେଇଦେବେ ନା ତାହେଲେ ଇଏ ପୁରା ଲାଗିଯିବ ଆଉ ପୋଡ଼ିଯିବ ତେଣୁ ସେଥିପାଇଁ ଏଇଟା ଟିକିଏ ହାଲକା ସମୟ ଲାଗେ କିନ୍ତୁ ଝୁଝିରେ ହେବା ପର୍ଯ୍ୟନ୍ତ ଆପଣମାନେ କମ୍ ଆଞ୍ଚ ଦେଇକି ଟିକିଏ କରିବେ ତ ସେଥିପାଇଁ ମୁଁ ଚାଲନ୍ତୁ ଆଜିର ବ୍ରେକଫାଷ୍ଟ ସରି ଲଞ୍ଚ କରିବା ସମସ୍ତେ ଲଞ୍ଚ କରିସାରିଲେଣି ମୁଁ ହିଁ ବାକି ରହିଛି ତ ଇଏ ହେଉଛି ଦେଖିପାରୁଥିବେ ଯେଉଁ ଫ୍ରାଏ କରିଥିଲି ଭଜା ଟିକେ ଅବଶ୍ୟ ରାଗ ହେଇଯାଇଛି କିନ୍ତୁ ବହୁତ ବଢ଼ିଆ ହେଇଛି ଟେଷ୍ଟି ହେଇଛି ଓକେ ଗୋଟେ ଘାଣ୍ଟ ତରକାରୀ କରିଥିଲେ ମା ତ ଏଇଟା ହିଁ ସେ ଘାଣ୍ଟ ତରକାରୀ ସବୁ ରଙ୍ଗ ପରିବା ପଡ଼ିଛି ସିମ ସବୁ ରଙ୍ଗ ମା ପକାଇଛନ୍ତି ଆଉ ହେଉଛି ମୁଁ ତ ଅବଶ୍ୟ ବେଶୀ ଖାଇବିନି ତଥାପି ଟିକେ ଖଣ୍ଡେ ନେଇଯିବା ମୋତେ ନା ଜବରଦସ୍ତି କରୁଛନ୍ତି ତୁ ଭେଜିଟେବୁଲ ଏକା ଖା ତୋ ପାଇଁ ଭଲ ସୋ ଖାଇଦେବା କଥା ମାନିକି ତ ଆଉ ଗୋଟେ ନିରାମ ତରକାରୀ କରିଛି ଆଉ ସାଇଡ଼୍ରେ ଏବେ ଭାତ ଟିକେ ନେବା ତା ଉପରେ ନିରାମ ତରକାରୀ ପକାଇଦେବା ହଁ ଲେମ୍ବୁ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ବାଇଦେବି ସମସ୍ତେ ଲଞ୍ଚ ଖତମ କରିସାରିଲେଣି ଆଉ ମୁଁ ଏକୁଟିଆ ରହିଛି ଆଉ ତ ସେଥିପାଇଁ ମୁଁ ଟିକେ ଆଜି କ'ଣ କହିଲେ ସେତେବେଳେ ଭାଜିଲା ବେଳେ ଯେଉଁ ମୁଁ ଖାଇଦେଇଥିଲି ତ ମୋତେ ନା ମାନେ ଭୋକ ଟିକେ କମ୍ ଲାଗୁଥିଲା ତ ସେଥିପାଇଁ ମୁଁ କହିଲି ନାଇଁ ମୁଁ ଟିକେ ଲେଟ୍ କରି ଖାଇବି ଆଉ ବେଶୀ ଲେଟ୍ କରିବିନି କାହିଁକିନା 2 ବାଜିଗଲାଣି ଆଉ ବେଶୀ ଲେଟ୍ କରି ଖାଇଲେ ଦେହ ଭଲ ହେବନି ତ ସେଥିପାଇଁ ମୁଁ ଏବେ ଚାଲିଲି ଲଞ୍ଚ କରିବାକୁ ତ ଆପଣମାନେ ବି କରିଦିଅନ୍ତୁ ଷ୍ଟାର୍ଟ କରିଦେବା ଲେମ୍ବୁ ଚୁପୁଡ଼ିକି ପ୍ରଥମେ ଓକେ ଚାଲନ୍ତୁ ପେଟ ପୂଜା ତ ସରିଗଲା ଏବେ ମୁଁ ମୋର ଚୁଟିର ଚିନ୍ତା କରିବି ମାନେ ବହୁତ ଦିନ ହେଲାଣି ଚୁଟି ବି ମାନେ ଭଲସେ କେୟାର କରିନି ଆଉ ହେଉଛି ତ ମୁଁ ତ ଏବେ ଅଏଲ ଲଗାଇବି ଚୁଟିର ତ ସେଇଟା ତ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ମୁଁ ଯେଉଁ ଏଥର ଯେଉଁ ବନେଇଥିଲି ନଡ଼ିଆ ତେଲ ତ ସେ ବାବଦକୁ ବହୁତ ଯେଉଁ ରିସେଣ୍ଟଲି ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ତେଲରେ କେମିତି ହୋମ୍ ମେଡ଼୍ ତେଲ କାଢ଼ିକି ଆପଣ ୟୁଜ୍ କରିପାରିବେ ବହୁତ ଜଣ କହିଲେ କି ଆମେ କେମିତି କାଢ଼ିବୁ ଶିଖିନାହୁଁ ଘରେ କିଏ ଜାଣିନାହାନ୍ତି ମୋ ମମି ଜାଣିନାହାନ୍ତି ଆଉ ହେଉଛି କେମିତି କରାଯିବ କିଏ କହୁଛି ହେଲାନି ବେଶୀ ବାହାରିଲାନି ତ ବହୁତ ସାରା ପ୍ରୋବ୍ଲେମ୍ ଆପଣମାନଙ୍କ ପାଖରେ ଫେସ୍ କରିବାକୁ ପଡ଼ୁଛି ଆପଣ ପ୍ରପର୍ଲି ଶିଖିନାହାନ୍ତି ସୋ ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ଅଏଲ୍ ଦେବି ଯେଉଁଟାକି ପୁରା ପିଓର ନ୍ୟାଚୁରାଲ ଯେଉଁଟାକି ଆପଣମାନଙ୍କୁ ନା ବହୁତ ବେନିଫିଟ୍ ମିଳିବ ମୁଁ ଆଜି 2 କିଟ୍ ଆପଣମାନଙ୍କୁ ଦେଖିବି ମାନେ 2 ପ୍ରଡ଼କ୍ଟ ଦେଖାଇବି ଆଉ ସେଇଟା ଆପଣମାନେ ୟୁଜ୍ କରନ୍ତୁ ଆଉ ଆପଣ ପୁରା 100% ବେନିଫିଟ୍ ପାଇବେ ଯେମିତି ଆପଣ ଘରୋଇ ତେଲ ତ ଏଇଟା ଘରୋଇ ତେଲ ନ୍ୟାଚୁରାଲି ତେଲ ତାକୁ ଟିକେ ବାସ୍ ଆଧୁନିକ ଶୈଳୀରେ ତାକୁ ତିଆରି କରାଯାଇଛି ଯେମିତି ଆମେ ତେଲଟାକୁ କାଢ଼ୁଛୁ ଗୋଟେ ନର୍ମାଲି ବଟଲ୍ରେ ଢାଲୁଛୁ ଏମାନେ ଏଇ ତେଲଟା କ'ଣ କି ଗୋଟେ ଆଧୁନିକ ମାନେ ଯେହେତୁ ପ୍ରଡ଼କ୍ଟ ଯେତେବେଳେ ବାହାରକୁ ଆସିବ ତ ନିହାତି ତା'ର ଗୋଟେ ଲୁକ୍ଟେ ନିହାତି ଦରକାର ଅଭିମି ହର୍ବାଲ୍ ତରଫରୁ କେସ୍ ପଲ୍ଲଭ ହୋମ୍ ମେଡ଼୍ ହେୟାର୍ ଅଏଲ୍ ମୁଁ ଯେଉଁଟା ଆପଣମାନଙ୍କ ପାଖରେ କରୁଛି ମାନେ ସବୁ ଚୁଟି ପାଇଁ ଏଇଟା ବେଷ୍ଟ ଆଉ ହେଉଛି ତ ଚାଲନ୍ତୁ ମୁଁ ଆପଣମାନଙ୍କ ସାରା ଏଥିରେ ମିଶିଛି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କହିବି ଦେଉଛି କ'ଣ କ'ଣ ମିଶିଛି ଏଥିରେ ତ ଫାର୍ଷ୍ଟ ତାକୁ କେମିତି ଆପ୍ଲାଏ କରେ ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି ଯେଉଁଦିନ ମୁଣ୍ଡ ଧୋଇବେ ତା ଆଗରୁ ଏଇଟା ଟିକେ ଲଗାଇବେ ଗୋଟେ ରାତି ମାନେ ଗୋଟେ ରାତିରେ ହିଁ ଲଗାଇବେ ସକାଳକୁ ୱାଶ୍ କରିଦେବେ ଆପଣଙ୍କ ପାଖରେ ଯେକୌଣସି ସେମ୍ପୁ ହଉ କଣ୍ଡିସନ ହଉ ଧରିକି ଧୋଇଦେବେ କିଛି କଥା ନାହିଁ ବାକି ଆଗକୁ ଲଗାଇବେ କେମିତି ଏମିତି କରିବେ ଆଉ ଏମିତି ହିଁ ଏକୁ ୟୁଜ୍ କରିବେ ବୁଝିପାରିଲେ ତ ପୁରା ଲଗାଇବେ ଆଉ ୟାର ଏମିତି ହିଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି
ମୋତେ ୱେଷ୍ଟ କରିବା ପାଇଁ ଚାହୁଁନି, କାରଣ ୟାର ଗୋଟେ ଗୋଟେ ଡ୍ରପର ମୋତେ ବହୁତ ଭଲ ଲାଗିଲା ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ କରିକି ମୁଁ ଆପ୍ଲାଏ ବିଶେଷ କରିକି ମୁଁ ଏଇ ଏଇ ଜାଗାରେ ହିଁ ଲଗାଉଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ ମୋର ଏଇ ଜାଗାରେ ବହୁତ ପତଳା ଚୁଟି। ମଞ୍ଜିକୁ ଏକତ୍ରିତ କରିକି ଏଇଟା ଗୋଟେ ମାନେ ଅଏଲ୍ଟେ ତିଆରି କରାଯାଇଛି, ତ ଏଥିରେ ମିଶିଛି ସନ୍ଫ୍ଲାୱାର୍ ଅଛି, ପମ୍ପକିନ୍ ଅଛି, ବ୍ଲାକ୍ ସିସମ୍ ଅଛି, ଫ୍ଲାକ୍ସ ଅଛି, ବହୁତ ସାରା ମଞ୍ଜି ଅଛି। ମୁଁ ଆପଣଙ୍କୁ କେତେ ପଡ଼ିକି କହିବି, ତା'ପରେ ମଷ୍ଟାର୍ଡ ଅଏଲ୍ ଯେଉଁଟାକି ଆପଣ ସୋରିଷ ତେଲ ବ୍ୟବହାର କରୁଛନ୍ତି ସେଟା ବି ଅଛି, ଗ୍ରେପ୍ ମଞ୍ଜି ବି ଅଛି ମାନେ ଆମର ଅଙ୍ଗୁରର ମଞ୍ଜି, ତ ବହୁତ ସାରା ଅଛି। ଆର୍ ୟାର ଫାଇଦା ହେଉଛି ହଁ ଆହୁରି ଅଛି, ଅଏଲ୍ କ'ଣ କ'ଣ ମିଶିଛି ଏଥିରେ, କିଛି ତ ଗଲା ମଞ୍ଜିର, ଆଉ କିଛି ଅଏଲ୍ ମିଶାଏ ଯେମିତି କୋଲ୍ଡ ପ୍ରସେସ କୋକୋନଟ୍ ଆମ୍ଲା, ବ୍ରିଙ୍ଗରାଜ, ବ୍ରାହ୍ମୀ, ହିବିକସ୍, କରି ଲିଭ୍, ସୋପ୍, ଲାମ୍ଟୋ, ବହୁତ ସାରା ଏଠି ଲେଖାଯାଇଛି, କିନ୍ତୁ ବହୁତ ସାରା ଏଥିରେ ମିଶିଛି, ଯେଉଁଟାକି ମୁଁ ପଢ଼ିଲେ ଆପଣମାନଙ୍କୁ କହିବି ବହୁତ ବହୁତ ସାରା ମିଶିଛି। ତେଣୁ ଆପଣଙ୍କର ସବୁ ପ୍ରୋବ୍ଲେମ୍ ପାଇଁ ଏଇଟା ସଲ୍ୟୁସନ୍ ମାନେ ମୁଁ କହିବି ଆପଣମାନେ ଆକୁ ୟୁଜ୍ କରନ୍ତୁ, ଆଉ ମୁଁ ତ ଖାସ କରିକି ଆଗରେ ହିଁ ଲଗାଇବି। ଆଉ ୟାର ହେଉଛି ବେନିଫିଟ୍ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣଙ୍କ ଚୁଟି ଝଡ଼ୁଥିବ ତାହେଲେ ତାକୁ ଏଠି ରୋକିବ, ଗ୍ରୋଥ୍ ଯଦି ହେଉନଥିବ ତାହେଲେ ଭଲ ଭାବରେ ଗ୍ରୋଥ୍ କରିବ, ଆଉ ଯଦି ଆପଣଙ୍କ ଚୁଟି ପାଚି ଆସୁଥିବ ତାହେଲେ ଏଇଟାକୁ ସେ ସେଇଠି ହିଁ ଷ୍ଟପ୍ କରିବ, ମାନେ ଚୁଟି ପାଚିବାଟାକୁ କମ୍ କରିବ, ଧୀରେ ଧୀରେ ସେଇଟା କମେଇଦେବ। ରୁପିର ସମସ୍ୟା ଥିବ ଯଦି ତାକୁ ବି କମ୍ କରିବ, ଆଉ ଚୁଟି ଯଦି ଗ୍ରୋଥ୍ ବି ହେଉନଥିବ ଯେମିତି ମୋର, ରାତିରେ ଗୋଟେ ରାତି ପୁରା ଛାଡ଼ିଦେବେ, ଛାଡ଼ିଦେଲା ପରେ ସେକେଣ୍ଡ ତା'ପର ଦିନ ଧୋଇଦେବେ, ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ୟାକୁ ୟୁଜ୍ କରିବେ। ଏଇଟା ହେଉଛି ଧୋଇ ସାରିଲେ ପୁରା ଭଲ ଭାବରେ ଡ୍ରାଏ କରିଦେବେ, ଏଇଟା ହେଉଛି ସେଇ ଅଭିମେୟର ହେଉଛି ହେୟାର୍ ଟୋନ୍। ହେୟାର୍ ଟୋନ୍ ମାନେ ଆପଣଙ୍କ ଚୁଟିକୁ ନା ଯେଉଁ ଜିନିଷ ଆପଣ ଲଗାଇଲେ ୟାର ଇଏ ବି କାମ ସେମ୍ ହେବ, ୟାର କିନ୍ତୁ ଅନ୍ୟ ଜିନିଷ ମିଶିଛି, ୟାର ମୁଁ କହିଦେବି କ'ଣ କ'ଣ ମିଶିଛି, ତ ୟାର ବି କାମ ଆହୁରି ବହୁତ ଭଲ ଭାବରେ ଭଲ ରେଜଲ୍ଟ ଦେବା ପାଇଁ। ତ ଏଇଟା ହେଉଛି ହେୟାର୍ ଟୋନ୍, ଏଇଟା ବି ଆପଣମାନେ ଚୁଟିରେ ପୁରା ଲଗାଇ ପାରିବେ, ହେଉଛି ପୁରା ମୂଳରୁ ଆପଣ ଚୁଟି ସ୍ପ୍ରେ କରିକି ଚୁଟି, ୟାର ଟିକେ ସ୍ମେଲ୍ଟା ଟିକେ ଭଲ ଅଛି। ତ ୟାର କାମ ମୁଁ କହିଦେଉଛି, ଏଥିରେ କ'ଣ କ'ଣ ମିଶି ସେଟା ବି କହିଦେଉଛି, ଏଥିରେ ଆମ୍ଲା ମିଶି, ବ୍ରିଙ୍ଗରାଜ ମିଶି, ମେଥିଦାରା ମିଶି, ବାହାଡ଼ା ମିଶି, ଆଉ ହେଉଛି ଅନିକା ଏକ୍ସଟ୍ରାକ୍ଟ ମିଶିଛି, ତା ସହିତ ହେଉଛି କ'ଣ ହଁ ସୋପ୍, ଲାମ୍ଟୋ ମିଶିଛି, ଏମିତି ବହୁତ ସାରା ଅଛି ଯେଉଁଟାକି ଆପଣମାନେ ନା ବହୁତ ବହୁତ ଭଲ ଭାବରେ ବେନିଫିଟ୍ ପାଇପାରିବେ। ତ ଏଇଟା ଆପଣମାନେ ଜଷ୍ଟ ପୁରା ଡ୍ରାଏ କରିସାରିଲା ପରେ ହିଁ ଆକୁ ସ୍ପ୍ରେ କରିବେ, ଆଉ କିଛି ୟାର କରିବାର ଦରକାର ପଡ଼ିବନି, ଆଉ ବି କରିବ। ବହୁତ ସାରା ଚୁଟିରେ ଯଦି ପ୍ରୋବ୍ଲେମ୍ ଥିବ ନା, କେମିକାଲ ଲଗାଇକି ଯଦି ଆପଣଙ୍କ ଚୁଟି ପୁରା ଡ୍ୟାମେଜ୍ ହେଇଯାଇଥିବ ମାନେ ଫାଟୁଥିବ ବି, ସେଇଟା ବି ବହୁତ ମାତ୍ରାରେ କାମ କରିବ। ଯେଉଁଥିବ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ଯାଆନ୍ତୁ ଆଉ ଦେଖନ୍ତୁ, ଭଲ ଭାବରେ ପରଖନ୍ତୁ, ଆଉ ଆପଣ ଆଣିକି ନିହାତି ୟୁଜ୍ କରନ୍ତୁ। ଡିସ୍କାଉଣ୍ଟ ବି ଏବେ ଅଛି, ଆପଣମାନେ ଜଲ୍ଦି ଯାଆନ୍ତୁ ଲିଙ୍କ୍ରେ ଭିଜିଟ୍ କରନ୍ତୁ। ତ ଇଏ ହେଉଛି ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ରେ ମୁଁ ଏଠି କ୍ଷୀର ନା ଇଭିନିଂ ଟାଇମ୍ ମାନେ ଇଭିନିଂ ପାରିଗଲାଣି, ଆଉ ଏଠି ମୋତେ କ୍ଷୀର, ଆଉ ଏଠି ବସିକି ଭଜା, ଏଠି ବହୁତ ଅଳ୍ପ ଭାଜିବେ, କାହିଁକିନା ଦିନର ତରକାରୀ କିଛି ବଳିକି ରୁଟିରେ ସେମାନେ ଖାଇଦେବେ। ଆଉ ଇଏ ହେଉଛି ହବିଙ୍କ ପାଇଁ, ସିଏ ଦିନର ତରକାରୀ ଜମା ଖାଇବାକୁ ପସନ୍ଦ କରନ୍ତିନି, ସେ ଖାଇବେ କି ନାହିଁ, ତାଙ୍କରି ପାଇଁ ଆଳୁ ଭାଜୁଛି, ସାଧା ଭାଜୁଛି, ଆଉ ଏଇଟା କ୍ଷୀର କରମ ହେଉଛି ସବୁ ରୁଟିରେ ଖାଇବା ପାଇଁ। ଆଉ ମୋ ପାଇଁ ରହିଲା ସ୍ପେଶାଲ ଖାଇବା, ମୁଁ ଯେଉଁଟା ବନେଇବି ସେଇଟା ହେଉଛି ଚାଉମିନ୍। ୟେସ୍, ମୁଁ ଖାଇବି ଆଜି ରାତିରେ ଚାଉମିନ୍, ଆଉ ହେଉଛି ତ ସେଥିପାଇଁ ମୋ ପାଇଁ କୌଣସି ପରଟା ଫରଟା ବନେଇବିନି, କେବଳ ଚାଉମିନ୍ ବନେଇବି। ୟମି ଗରମ ଥରି ଶୀତ ପାଗରେ ଚାଉମିନ୍ ଖାଇବାରେ ମଜା କିଛି ଅଲଗା ପ୍ରକାର ନା କ'ଣ। ଫିଲହାଲ ମୋର ଏବେ ରେଡି ହେଇଛି, ମୁଁ ନା ଆପଣମାନଙ୍କୁ ବାସ୍ ଏମିତି ଚାଉମିନ୍ର ଦେଖାଇ ଦେଉଛି ଲୁକ୍ଟା, ମାନେ ବହୁତ ଜଣଙ୍କର ଚାଉମିନ୍ ଖରାପ ହେଇଯାଏ କାହିଁ କଲେ ପୁରା ଚିପକି ଚିପକି ଯାଏ ବୁଝିଲେ, ତ ତେଣୁ ମୁଁ ପୁରା ଦେଖାଉଛି ଆପଣମାନେ କେମିତି ଝୁରଝୁରିଆ ହେଇଛି କରିବା ପାଇଁ ନା। ମୁଁ ଆପଣମାନଙ୍କୁ ଟିପ୍ସ ତ ବତେଇ ଦେବି ଆଗକୁ କେମିତି କ'ଣ, ବାସ୍ ମୁଁ ଆପଣମାନଙ୍କୁ ଲୁକ୍ ଦେଖ, ଯଦି ଏମିତି ଝୁରଝୁରିଆ ହବ ତାହେଲେ ଆପଣଙ୍କର ଚାଉମିନ୍ଟା ବହୁତ ବଢ଼ିଆ ହବ ନାଇଁ। ତ ଇଏ ତ ଗଲା, ମୁଁ ଏବେ ପରିବା ସବୁ କାଟିଦେବି, ମୁଁ ଅବଶ୍ୟ ଅବଶ୍ୟ ଏକୁଟିଆ ଖାଇବି, ତେଣୁ ମୋତେ ନା ଟିକେ ଟିକେ ଦରକାର, ମୁଁ ଟିକେ ଟିକେ ହିଁ କାଟିବି ସବୁ ଜିନିଷରେ, ମୁଁ ଟିକେ ଟିକେ ନେବି, ଆଉ ମୁଁ ଏକୁଟିଆ ଖାଇବି ତ ସେଥିପାଇଁ ମୁଁ ଏଥିରେ ପିଆଜ ବି ପକାଉଛି। ଚଲୋ ଏବେ ସବୁକୁ ଆମେ ପତଳା ପତଳା କରିକି କାଟି ନବା। ଓକେ, ଆକ୍ଚୁଆଲି ନା ମୁଁ ଏଇଟା ଶିଖିଥିଲି ମୋର ଆକ୍ଚୁଆଲି ୟୁଟ୍ୟୁବରେ, ମୁଁ ଯୋଉ ମାଷ୍ଟର ସେଫ୍ ଅଛନ୍ତି ତାଙ୍କ ନାମ, ତାଙ୍କୁ ମୁଁ ଦେଖିକି କପି କରେ, ଆଉ ସେ ଏମିତି ହିଁ ମୋତେ ଶିଖେଇଥିଲେ, ତ ମୁଁ ଆପଣମାନଙ୍କୁ ବି ସେମିତି ଶିଖେଇ ଦେଉଛି, ଆପଣମାନେ ବାସ୍ ଦେଖନ୍ତୁ, ଆଉ ଆପଣମାନେ ବି ଶିଖିଯାଆନ୍ତୁ, ଆପଣମାନେ ବି ଘରେ ଟ୍ରାଏ କରିବେ। ଆଉ ସମସ୍ତଙ୍କୁ ମୁଁ କହିବି ଥ୍ୟାଙ୍କ ୟୁ ସୋ ମଚ୍ ମୋର ଯୋଉ କାଲିକାର ରେସିପି ପାଇଁ ମାନେ ମୋମୋ ରେସିପି ପାଇଁ ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ଥ୍ୟାଙ୍କ ୟୁ ସୋ ମଚ୍। ଆଉ ଯେଉଁମାନେ ମୋ ମୋମୋ ରେସିପି ଦେଖିନାହଁ ତାହେଲେ ଜଲ୍ଦି ଜଲ୍ଦି ଯାଅ ଆଉ ମୋମୋ ରେସିପିଟା ଦେଖି ନିଅନ୍ତୁ। ତ ଓକେ, ଇଏ ହେଇଗଲା ଡନ୍, ଆଉ ମୋତେ ବି ଏଇଭଳିଆ ଭାବରେ ମୁଁ ଦେଖିଥିଲି କି ସିଏ ମାନେ ସେ ଯୋଉ ସେପ୍ ହିନ୍ଦୀରେ ଆକ୍ଚୁଆଲି ତାଙ୍କର, ସେ ବି କହିଲେ ଯଦି ଲମ୍ବା ଲମ୍ବା କରିବା ପାଇଁ କାହିଁକିନା ଗାଜର ବହୁତ ସରୁ ସରୁ ଆସେ, ତ ଏଇଭଳିଆ ଭାବରେ କାଟିକି ତାକୁ ଏମିତି ହିଁ କରିବାକୁ, ନାଇଁ ସିଏ ସଜେଇଥିଲେ କେମିତି କହିଲେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏମିତିକା ଏମିତିକା
ଆଉ ଗୋଟେ ଏମିତିକା, ଏମିତି କରି କାଟିଥିଲେ ଯେହେତୁ ମୁଁ କରିପାରିବି କି ନାହିଁ କେଜାଣି, ମୋ ହାତ ନହେଲେ କଟିଯାଉ। ସୋ ମୁଁ ନା ଉପରେ ଉପରେ ରଖିଦେଉଛି। ଓକେ, ମୋତେ ଏମିତିରେ କମ୍ଫର୍ଟେବଲ୍ ହେଇଯାଉଛି। କିନ୍ତୁ ମୁଁ କହିବି ନା, ଆମମାନଙ୍କ ପାଇଁ ନା ସବୁଠୁ ବେଷ୍ଟ ହେଉଛି ପନିକି। ପୁରା ଧାଡ଼ି ଧାଡ଼ି କରିବି, ମୋତେ ଧାଡ଼ି ଧାଡ଼ି କରି କାଟିଦେବି। ଏତେ ସ୍ପିଡ୍ କାଟିବି ଆଉ ଏତେ ପତଳା ଆଳୁ କାଟିବି ନା, ଆପଣମାନେ ଭାବିବି ନଥିବେ ମୁଁ ଏତେ ପତଳା ଆଳୁ କାଟେ। ଆଉ ବହୁତ ଶୀଘ୍ର ଆଉ ନ ଦେଖିକି ବି ମୁଁ କାଟିଦେବି, ମୋର ଅଭ୍ୟାସ। ହଁ, ବେଳେବେଳେ ମୁଁ ଟିକେ ଷ୍ଟାଇଲ୍ ପାଇଁ କାଟିଦେଉଛି ଛୁରୀରେ, ନହେଲେ ମୋର ସେମିତି ସବୁ କିଛି ନୁହଁ। ଆଉ ସମସ୍ତେ ତ ଷ୍ଟାଇଲ୍ ମାରୁଛନ୍ତି ଛୁରୀ ଧରିକି, ମୁଁ ଟିକେ ଛୁରୀ ଧରିକି ବେଳେବେଳେ ଆପଣମାନଙ୍କ ସାମ୍ନାରେ ଷ୍ଟାଇଲ୍ ମାରିଦେଉଛି ସିନା, କିନ୍ତୁ ମୁଁ ବିଶେଷ କରିକି ନା ପନିକିରେ ହିଁ କାଟେ। ରିଅଲ୍ କଥା ମୁଁ କହିଦେଉଛି, କିଛି ଏଥିରେ ମିଶା ନାହିଁ। ଓକେ, ଗାଜର ବି ମୋତେ ଭଲ ଲାଗେ, ବିଟ୍ ବି ମୋତେ ଭଲ ଲାଗେ, କେବଳ ହେଉଛି ମୋ ଫେଭରେଟ୍ ଜିନିଷରେ ଆଉ କେଉଁଥିରେ ନୁହଁ। ଓକେ, ଏବେ କ୍ୟାପ୍ସିକମ୍ ବି ଟିକେ ପକେଇଦେବା। କ୍ୟାପ୍ସିକମ୍ ଦରକାର ନାହିଁ, ଏତେ କ୍ୟାପ୍ସିକମ୍ କ'ଣ ହବ, ଏକୁଟିଆ ତ ମୁଁ ଖାଇବି। ଚାଉମିନ୍ରେ ସବୁବେଳେ ପତଳା ପତଳା ଲମ୍ବା ଲମ୍ବା କଲେ ଚାଉମିନ୍ଟା ଭଲ ଦେଖାଯାଏ, ଲୁକ୍ଟା। ଏକଥା ବି ମୋତେ ସେଫ୍ କହିଥିଲେ, ମୋତେ ନିଏ ସେ ଗୋଟେ ଭିଡିଓ ଛାଡ଼ କରିକି ଛାଡ଼ିଥିଲେ, ଆଉ ମୁଁ ତାଙ୍କଠୁ ପୁରା କପି କରୁଛି, ବୁଝିପାରିଲେ। ଆରେ ମୋ ଛୁରୀରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଧାର କରିବା ପାଇଁ ନା ବହୁତ ସହଜ ଉପାୟ ଅଛି, ଜାଣିଛନ୍ତି କୋଉଥିରେ କହିଦେଉଛି। ୱେଟ୍, ପ୍ରଥମେ ମୁଁ କାଟିଦିଏ, ତାପରେ କଞ୍ଚା ଲଙ୍କା ଟିକେ କାଟିଦେବା। ମୁଁ ଭୁଲ ଭାଲ କାଟିଦେଲି, ଲମ୍ବା ଲମ୍ବା କରିବାକୁ କହିଥିଲେ, ଏତେ ଲମ୍ବା ହେଲାନି ନା, ଗୁଣ୍ଡ ହେଇଗଲା। ଏପଟେ କାଟିଦେଲି ଇଜିଲି, ଏମିତିରେ ପେଟକୁ ଗଲେ ତ ଲୁକ୍ ହିଁ ଚେଞ୍ଜ ହେଇଯିବ, ଏତେ ଯାତ୍ରା କିଏ କରୁଛି। ଓକେ, ମୋର ଏବେ ରେଡି ହେଇସାରିଛି ସବୁକିଛି, ମୁଁ ପ୍ରସ୍ତୁତ କରିସାରିଲିଣି, ଏବେ ଯିବା ରେସିପି ଆଡ଼କୁ। ତ ଏବେ କଢ଼ାରେ ଯେତେ ପର୍ଯ୍ୟନ୍ତ ଧୂଆଁ ଭଲ ଭାବରେ ନ ବାହାରିଛି ସେତେ ପର୍ଯ୍ୟନ୍ତ କୌଣସି ଜିନିଷ ପକାଯିବନି, ଆଉ ଯଦି ପକେଇବେ ନା ତାହେଲେ ସାଇଡ୍ ଲାଗିଯିବ। ସେଥିପାଇଁ ମୋ କଢ଼ାରେ ଯେତେ ପର୍ଯ୍ୟନ୍ତ ଧୂଆଁ ନ ବାହାରିଛି ସେତେ ପର୍ଯ୍ୟନ୍ତ ମୁଁ କୌଣସି ସାମଗ୍ରୀ ପାଏ। ତ ଏବେ କଢ଼ାର ଗରମ ହେଲେ ଆକ୍ଚୁଲି ଟିକେ କଳା କଳା ଦେଖାହଉଥିବ, କାହିଁକି କହିଲେ ମୁଁ ଏଥିରେ ଏବେ ବନେଇଥିଲି ମାନେ ସେଇ ଚାଉମିନ୍ଟାକୁ ଇଏ କରିଥିଲି, ତ ସେଟା ରହିଯାଇଛି। ଓକେ, କହି ବାତ ନାହିଁ, ଏବେ ଆମେ ପକାଇଦେବା ପିଆଜ, ଏବେ ଆମେ ପକେଇଦେବା ସବୁକିଛି ଭେଜିଟେବୁଲ। ଫ୍ରାଏ କରିବା, ହାଲକା ଫ୍ରାଏ କରିବା, ବେଶୀ ସିଝେଇବାନି। ତାହାକୁ କଷା, ଓକେ, ଆକୁ ଏବେ ବେଶୀ ସମୟ ସିଝେଇବାନି, ବେଶୀ ସମୟ ସିଝେଇଲେ ଏଟା ଆକ୍ଚୁଆଲି କ'ଣ କି ବେଶୀ ସମୟ ସିଝା ଯାଇନି, ବସ୍ ଅଳ୍ପ ଏମିତି ଲଟ୍ ପଟ୍ କରିକି ତାପରେ ଚାଉମିନ୍ ପକେଇ ଦିଅନ୍ତି। ମୁଁ ବି ଏବେ ଲଟ୍ ପଟ୍ କରିଦେଲିନି, ଆଉ କିଛି ବି ହେଇନି, ବୁଝିଲେ। ତ ଏମିତି ହିଁ ରହିଥାଉ, ନହେଲେ ସବ୍ଜି ଗୁଡ଼ାକ ନା ଟିକେ ଭଲସେ ଦେଖାଯିବ। ଅବଶ୍ୟ ଯେତେବେଳେ ଆମେ ଖାଉ ନା ଏମିତି ହିଁ ଖାଉ, ତ ଏବେ ମୁଁ ସବୁ ଚାଉମିନ୍ ଗୁଡ଼ାକ ପକେଇଦେବି। ଓକେ, ଏବେ ଟିକେ ପକେଇବା ସୋୟା ସସ୍, ଟମାଟୋ ସସ୍। ଏଇ ପ୍ଲିଜ୍ କେହି ଖରାପ ଭାବିବେନି, ମୁଁ ଆକ୍ଚୁଆଲି ଟିକେ ବଦମାସି କରି କହୁଛି। ଓକେ, ଆଉ ଇଏ ହେଲା ଚିଲି ସସ୍, ଏବେ ଆମେ ତାକୁ ଭଲସେ ଟାଣି ଦେବା। ଦେଖିଲେ କେତେ ଇଜି ଭାବରେ ମୁଁ କରିଦେଲି ଚାଉମିନ, ଆଉ ବହୁତ ବଢିଆ ଭାବରେ ତାଙ୍କଠୁ କପି କରିଥିବା ପ୍ରତ୍ୟେକଟି ଜିନିଷ ମୁଁ ଯେତେବେଳେ ଏବେ କପି କରିକି ବନେଇଲି, ଆଉ ମୋ ଚାଉମିନ ପୁରା ଝୁଝୁରିଆ ହେଇ ରହିଲା। ସତରେ ଆପଣମାନେ ବି ସେମିତି କରନ୍ତି, ମୁଁ ବି ବେଳେବେଳେ ଏମିତି କ'ଣ କି ମୋର ଜଲ୍ଦି ଜଲ୍ଦି କରିଦିଏ, ତ ମାଇଣ୍ଡ ଦିଏନି କି ହଁ ଯେମିତି ସେମିତି କରି ଖାଇଦେବ, କିନ୍ତୁ ମୋର ଝୁରଝୁରିଆଟା ଅଧିକାଂଶ ବେଳେ ଖରାପ ହେଇଯାଏ, କାରଣ ମୁଁ ଚାଉମିନ ଯେତେବେଳେ ତାକୁ ଝୁରଝୁରିଆ ଯେମିତି କରାଯାଏ ସେ ପ୍ରୋସେସ ମୁଁ ଆପ୍ଲାଏ କରେନି। ତ ଆଜି ମୁଁ ପୁରା ପରଫେକ୍ଟ ଅଛି ତାଙ୍କଠୁ କପି କରିକି, ଆଉ ପୁରା କପି କରିକି ମୋ ଚାଉମିନ ପୁରା ସୁପର ଡୁପର ହେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଆଉ ମଜା ନିଅନ୍ତୁ ଚାଉମିନର। ଆଉ ଆପଣ ଯଦି ଅଣ୍ଡା ଖାଉଛନ୍ତି ତାହେଲେ ଅଣ୍ଡା ପକେଇ ପାରିବେ, ଚିକେନ ଯଦି ଖାଉଛନ୍ତି ଚିକେନ ପକେଇ ପାରିବେ, ଆପଣଙ୍କ ମନ ଇଚ୍ଛା ଆପଣ ଯାହା ତାହା ପକେଇ ଖାଇପାରିବେ। ଓକେ, ତ ଫିଲହାଲ
ମୁଁ ତ ଗଲି ଟେଷ୍ଟ କରିବା ପାଇଁ। କ'ଣ ଆପଣମାନଙ୍କୁ ବି ଟେଷ୍ଟ କରିବା ପାଇଁ ଦେବି, ତ ନିଅନ୍ତୁ ମୋ ତରଫରୁ ଆପଣମାନଙ୍କୁ ଥରେ ଥରେ ଖାଆନ୍ତୁ ଖାଆନ୍ତୁ। ଏବେ ମୁଁ ଆପଣମାନଙ୍କୁ ନା ଟେଷ୍ଟ କରିକି ଦେଖେଇ ଦେଉଛି। ଉଫ୍, ଧୂଆଁ ପଡ଼ୁଛି। ଆଇଓ, ଏଥିରେ ଗୋଟେ ଜିନିଷ ପକେଇବାକୁ ଭୁଲି ଯାଇଛି, ଲୁଣ। ଲୁଣ ପକେଇବାକୁ ନିହାତି ପଡିବ, କାହିଁକି ନା ଏଥିରେ ଆମେ ଯେଉଁ ଭେଜିଟେବଲ ପକଉଛେ ଅଲଣା ଲାଗିପାରେ, ତେଣୁ ଲୁଣ ପକେଇବା ନିହାତି ଦରକାର। ପୁରା ଅସମ ହେଇଛି, ମୁଁ ତ ଫିଲହାଲ ଠିଆ ଠିଆ ହେଇକି ଏତିକି ଖାଇଦେଲି, ଆଉ ପଛରେ ଖାଇବି। ଏବେ ତ ମୁଁ ଯାଉଛି ଘର ସମସ୍ତଙ୍କ ପାଇଁ ରୁଟି କରିବି, ଅଲରେଡି ତରକାରୀ କରିସାରିଛି, ବାକି ରହିଲା ରୁଟିଟା, ତେଣୁ ରୁଟିଟା କରିଦେଇକି ମୋର ବାକି ଯେତିକି ଅଛି ତାକୁ ଗରମ କରିବି, ଟିକେ ହାଲକା ଲୁଣ ପକେଇକି।